ଦେଖନ୍ତୁ ଏଇ ମା ମାନଙ୍କୁ ଭାଇ ମାନଙ୍କୁ ଯେପରି ଦୁର୍ନୀତି ଅତ୍ୟାଚାର କରିକି ଗୋଟେ ଖ୍ରୀଷ୍ଟ ଧର୍ମକୁ ଗଲେ ବୋଲି ମାରିକି ଆଜି ଜଙ୍ଗଲ ପାହାଡ ଉପରକୁ ଖେଦି ଦେଇଛନ୍ତି। ସେମାନଙ୍କର ପ୍ରାଣ ବଞ୍ଚାଇବା ପାଇଁ ବୋଲି ସେମାନେ ନିଜ ପାଇଁ ନିଜେ ଡରିକି ଜଙ୍ଗଲକୁ ଲୁଚିବା ପାଇଁ ପଳେଇ ଆସିଛନ୍ତି। ଦେଖନ୍ତୁ ଏପରି ପରିସ୍ଥିତିରେ ଏଇ ବର୍ଷା କାଳରେ ଏମାନେ ଦିନ ବିତାଉଛନ୍ତି। ଦେଖନ୍ତୁ ଯୋଉ ପ୍ରକାର ବଣରେ ଅଛନ୍ତି। ଆଉ ଏ କୁଡିଆ ମଧ୍ୟ ଦେଖନ୍ତୁ, ଏ କୁଡିଆ ମଧ୍ୟ ଭାଙ୍ଗି ଦେଇଛନ୍ତି। ଗାଁର ଘର ଯାହା ଭାଙ୍ଗିଦେଲେ ତ ଭାଙ୍ଗିଦେଲେ, କିନ୍ତୁ ଶେଷରେ ଜଙ୍ଗଲର କୁଡିଆ ମଧ୍ୟ ଛାଡି ନାହାନ୍ତି। ସେଇ ପ୍ରକାର ନିର୍ଧୁମ ମାଡ ମାରିକି ଏମାନଙ୍କୁ ପଠା ଦିଆଯାଇଛି। ଏବେ ଭାବନ୍ତୁ ଏମାନେ ଯିବେ କୁଆଡେ? ନା ଆମ ଭାରତର ନ୍ୟାୟପାଳିକା ଏମାନଙ୍କୁ ଭରସା କିଛି ଦବ ନାଇଁ କି? ଆମର ତ ଯାହା କିଛି ଜାଣିଛୁ ସମ୍ବିଧାନର ଆର୍ଟିକଲ 25 ରୁ 28 ପର୍ଯ୍ୟନ୍ତ ଆମେ ମାନେ ଜାଣୁ କି ଯେ ସମସ୍ତଙ୍କୁ ସମାନ ଅଧିକାର ମିଳିଛି ବୋଲି ଆମେ ଜାଣୁ। ହେଲେ ଏହିପରି ଦୁର୍ନୀତି କାହିଁକି ହେଉଛି? ଏଇ ପର୍ଯ୍ୟନ୍ତ କାଲିର ଘଟଣା ଏଇଟା, ଏଇ ପର୍ଯ୍ୟନ୍ତ ପ୍ରଶାସନ ଏ ଯାଏ ଦୃଷ୍ଟିପାତ କରିନାହାନ୍ତି। ଏମାନଙ୍କୁ ଏପରି ହଇରାଣ ରଖିଛନ୍ତି। ନା ଏମାନେ ଖାଇଲେ ନା ପିଇଲେ ନା କଣ କରିଛନ୍ତି ତାଙ୍କୁ ବି ଜଣା ନାହିଁ। ହେଲେ ଏମାନଙ୍କୁ ନିର୍ଧୁମ ମାଡ ମାରିକି ଆଜି ଏପଟ ପୁରା ଗାଁ ଏପଟ ଅଛି, କେତେ ପାହାଡ ଉପରେ ଏମାନେ ଚଢିଛନ୍ତି। ପୁରା ଗାଁ ଦେଖା ତ ଯାଉନାହିଁ, ଗଛ ଖୁଣ୍ଟ ଅଛି। ସେମିତି ପୁରା ଉପରକୁ ଚଢିକି ଏମାନଙ୍କର ଜୀବନକୁ ଅତିବାହିତ କରିଛନ୍ତି। ଦୟାକରି ପ୍ରଶାସନ ଯଥା ଶୀଘ୍ର ଏମାନଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ଯେମାନେ ଅତ୍ୟାଚାର ଦୁର୍ନୀତି କରିଛନ୍ତି ସେମାନଙ୍କୁ ବି ମଧ୍ୟ ଉଚିତ ଜବାବ ନିହାତି ମିଳିବା ଦରକାର। କଣ ଆମ ଭାରତରେ ଏତେ ଅନ୍ୟାୟ ଅତ୍ୟାଚାର ହଉଛି ମୁଁ କିଛି ଜାଣିପାରୁନାହିଁ। ଏଇଟା କଣ ପ୍ରଶାସନ ଶୋଇ ପଡିଛନ୍ତି ନା କଣ ଏ ଯାଏ ଜାଣିନାହାନ୍ତି? କାଲିର ଘଟଣା, କାଲି ରାତିରେ ଯୋଉ ପ୍ରକାର ନିର୍ଧୁମ ମାଡ ମାରିକି ପଠେଇଛନ୍ତି ବୋଲିକି ଆମେ ଶୁଣୁଛୁ। ଆଉ ଶେଷରେ ଆପଣ ମାନେ ଦେଖିଲେ ସେଇଠି ଯେତେବେଳେ ବାଇଟ୍ ନେବା ବେଳେ ବି ମଧ୍ୟ ଗଣମାଧ୍ୟମକୁ ବି ମଧ୍ୟ ସେମାନେ ଡରୁନାହାନ୍ତି। ଦୟାକରି ଏମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।